ହ୍ୟାଲୋ, ନମସ୍କାର। ମୁଁ ନିର୍ମଳା, ଆପଣ ଦେଖୁଛନ୍ତି ନିର୍ମଳା ଗାର୍ଡ଼େନ୍। ଲଙ୍କା ଗଛ ବିଷୟରେ ଆଜି କିଛି କହିବାକୁ ଯାଉଛି। ଲଙ୍କା ଗଛ ଖରା ଦିନେ ବି ମୋର ବହୁତ ଲଙ୍କା ଫଳିଛି। ତେଣୁ ଆ ଦେହରେ ଲଙ୍କା ଗଛ ଲଗେଇବାକୁ ହେଲେ ଭଲ ଉତ୍କୃଷ୍ଟ ତା'ର ମଞ୍ଜି ଥିବା ଦରକାର। ଆଉ ତାକୁ 10 ଇଞ୍ଚରୁ ଅଧିକା ପଟ୍ ଦରକାର। ଯେଉଁ ଲଗେଇବା ଜାଗାଟେ, ତା 10 ଇଞ୍ଚରୁ ଅଧିକା ହେଇଥିବା ଦରକାର। ଏମିତି ଲଗେଇଲେ ଲଙ୍କା ଗଛଟା ବହୁତ ଭଲ ଫଳ ଦେବ। ଆଉ ମୋର ବି ବହୁତ ସୁନ୍ଦର ଫଳ ହେଇଛି। ଆପଣ ଦେଖନ୍ତୁ, ଲଙ୍କା ଗଛରେ ମାନେ ବହୁତ ଫଳ ହେଇଛି। ତିନି ଚାରିଟା ଲଙ୍କା ଗଛ ଅଛି ଏଠି। ଏଠି ବି ଫୁଲ ହେଇଛି। ଏଥିରେ ବି ବହୁତ ଲଙ୍କା ଫଳିଛି। ଏଥିରେ ବି ବହୁତ ଲଙ୍କା ପାଚିଗଲାଣି। ଏଠି ବି ବହୁତ ଫୁଲ ହେଇଛି। ଖରାଦିନେ ବି ଗଛ ବହୁତ ହେଲ୍ଦି ଅଛି। ମୁଁ ଏଥିରେ କୌଣସି ରାସାୟନିକ ସାର ଦେଇନାହିଁ। କେବଳ ଗୋବର ଖତ ଆଉ ମାଟି ଆଉ ଦେଇଛି ଜୀବାମୃତ, ଗୋବର, ବେସନ, ଗୋମୂତ୍ର, ଗୁଡ଼, ୟାକୁ ମିଶାଇକିରି ଗୋଟେ ମିଶ୍ରଣ ପ୍ରସ୍ତୁତ କରି ତା 7 ଦିନ ପରେ ତାକୁ ମୁଁ ଏମିତି ଗଛରେ ପ୍ରୟୋଗ କରିଛି। ଆଉ ଗଛ ଗୁଡ଼ାକ ମୋର ବହୁତ ସୁସ୍ଥ ବି ଅଛି, ବହୁତ ଫଳ ବି ଦେଇଛି। ଆପଣମାନେ ଚାହିଁଲେ ବି ଏମିତି ଲଗେଇ ପାରିବେ। ଗଛରେ ପାଣି ଟିକେ ସକାଳ ଓଳି ଥଣ୍ଡା ପାଣି ରହୁଛି, ଥଣ୍ଡା ପାଣି ଟିକେ ଅଧିକା ଦେବାକୁ ପଡ଼ିବ। ଉପର ଓଳି ପାଣି ବହୁତ କମ୍ ଲାଗିବ, କାହିଁକିନା ସେଥିରେ ଉପରେ ଖାଲି ଛିଞ୍ଚି ଦେବାକୁ ପଡ଼ିବ। ଖରା ତାତିରୁ ଗଛ ଗୁଡ଼ାକ ବହୁତ ଝାଉଁଳି ପଡ଼ିଥାଏ। ତେଣୁ ଉପରେ ଛିଞ୍ଚି ଦେଲେ ଗଛ ଗୁଡ଼ାକ ସତେଜ ହେଇଯାଏ। ସକାଳୁ ପାଣିଟା ବହୁତ ଥଣ୍ଡା ଥାଏ। ତେଣୁ ସକାଳେ ପାଣି ଗଛ ମୂଳେ ଦେଲେ ଗଛ ବହୁତ ହେଲ୍ଦି ବି ଏମିତି ହେବ। ଆପଣମାନେ ଏମିତି ଦେଖନ୍ତୁ। ମୋ ଭିଡ଼ିଓ ଟିକେ କିପରି ଲାଗିଲା ଆପଣଙ୍କୁ, ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଯଦି କିଛି ଦେଖିବାକୁ ଚାହୁଁଥାନ୍ତି, ତାହେଲେ ମୋତେ କମେଣ୍ଟରେ ଜଣାଇଲେ ମୁଁ ଚେଷ୍ଟା କରିବି ଆପଣମାନଙ୍କ ପାଖରେ ସେୟାର କରିବା ପାଇଁ। ଆଜି ପାଇଁ ଏତିକି ରହୁଛି। ଆଉ ଆଉ ଯେଉଁ ଭିଡ଼ିଓ କରିବି, ପୁଣି ଆପଣମାନଙ୍କୁ ସାଙ୍ଗରେ ସେୟାର କରିବି। ରହୁଛି, ନମସ୍କାର।